ମୁଁ ଯେବେ ସ୍କୁଲରେ ଥିଲି ମୋର ଗୋଟେ ମ୍ୟାଡ଼ାମ୍ ଥିଲେ ଅଞ୍ଜଲି ରାୟ ମ୍ୟାଡ଼ାମ୍ କେବିରେ, ସେ ଗୋଟେ ବହୁତ ଭଲ ଗୀତ ଆମକୁ ଗାଇବାକୁ କହିଥିଲେ ସ୍କୁଲରେ। ତାର ୱାର୍ଡିଂସଟା ବହୁତ ଇମ୍ପୋର୍ଟାଣ୍ଟ। ଉଡ଼ାଇ ଉର୍ଦ୍ଧେ ଆମ ତ୍ରିରଙ୍ଗା, ଉଡ଼ାଇ ଗର୍ବେ ଆମ ତ୍ରିରଙ୍ଗା, ଆଗରେ ଆଗେଇ ଯିବା ମାତୃଭୂମିର ଜୟ ଜୟ କରି ଅଗ୍ନି ଶପଥ ନେବା ଆଶରେ ଆଗେଇ ଯିବା। ଦିସ୍ ଇଜ୍ ଫର୍ ମ୍ୟାଡ଼ାମ୍ ୟୁ ଅଞ୍ଜଲି ରାୟ ଇଫ୍ ୟୁ ଆର୍ ୱାଚିଂ। ଏଇ ଉଡ଼ାଇ ଉର୍ଦ୍ଧେ ଆମ ତ୍ରିରଙ୍ଗା ଗୀତଟା ଯେ ତାକୁ ଏମିତି ଶୀର୍ଷ ସ୍ଥାନରେ ପହଞ୍ଚେଇ ଦେବ ସେଇଟା ମୋର କେବେ କଳ୍ପନାର ବାହାର ଥିଲା। ଏଇଟା ଯେ ତା ଜୀବନର ଗତିପଥକୁ ବଜାୟ ଦେବ ଏଇଟା କେବେ ମନରେ ବିଶ୍ୱାସ କେବେ ନଥିଲା, କିନ୍ତୁ ସେଇ ଗୀତ ସକାଶେ ସେ ଆଜି ଏତେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି। ତେଣୁ ଏଇଟା ମୋ ପାଇଁ କ'ଣ କେବଳ ମୋ ପାଇଁ ନୁହଁ, ସାରା ଭାରତବର୍ଷ ପାଇଁ ଏଇଟା ବହୁତ ଗର୍ବ ଆଉ ଗୌରବର ବିଷୟ। ସେମିତି ସେଭଳି ସତ୍ୟନାରାୟଣ ପ୍ରଧାନ ଯିଏ ଜିଜି ଅଛନ୍ତି ଏନ୍ସିବିରେ, ସେ ବି ସେଇଭଳିଆ ସେ ସତ୍ୟଜିନିଷ ସେ ଶିଖିକି ସେ ବି ସେଇ ହିସାବରେ ସେ ବହୁତ ଉଚ୍ଚ ଉଠି ପାରିଛନ୍ତି। ତେଣୁ ଭଗବାନ ସାରି ମୋର ପ୍ରାର୍ଥନା ସେ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ, ଆହୁରି ଭାରତର ନାଁ ରଖୁ, ଆଉ ସେମାନଙ୍କୁ ତା ପାଇଁ ଭଗବାନଙ୍କ ପାଖରେ ମୁଁ ଆଶୀର୍ବାଦ ଭିକ୍ଷା କରୁଛି, ଆଉ ତା ପିତାମାତାଙ୍କୁ ମୁଁ ସସମ୍ମାନ ପ୍ରଣାମ ଜଣାଉଛି।